ଆମେ ଏବେ ସାର ଛିଣ୍ଟିବା ଅବସ୍ଥାରେ ଆସିଲୁଣି, ସାର ଛିଣ୍ଟିବୁ ଫସଲ ହବ, ଫସଲ କାଟିବୁ। ଚର୍ଚ୍ଚାରେ ଜୟନାରାୟଣଙ୍କ ଚାଷ ଥିଓରୀ, ସାର ପଡୁଛି 24ରେ ଫସଲ କାଟିବୁ କହିଲେ ଜୟନାରାୟଣ। ସୋମବାର ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ପରେ ଓଡ଼ିଶା ଫେରି ରାଜନୀତିରେ ଚାଷ ଥିଓରୀ କଥା ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏବେ ସାର ଦିଆ ଚାଲିଛି, 24ରେ ଫସଲ ଅମଳ କରିବୁ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ଜୟନାରାୟଣ। ଦେଖାଯାଏନି, ଯେପର୍ଯ୍ୟନ୍ତ ଫଳ ଧରିନି, କ୍ଷୀର ଧରିନି, ଦେଖାଯାଏନି। ଯେ ଯେଉଁ ସମୟରେ ଧାନ ଗଛରେ ଆପଣ କ୍ଷୀର ଧରିବ ଏବଂ ଧାନ ଧରିବ ଆପଣଙ୍କୁ ଦେଖାଯିବ ସେ ସମୟରେ। ତା ପୂର୍ବରୁ ଆପଣ କହିବେ ଏଇଟା ଘାସ କି, ଯେଉଁମାନେ ଭୁବନେଶ୍ୱର ସହରରେ ରହୁଛନ୍ତି ସେମାନେ ଘାସ କି ଧାନ ଗଛ ଜାଣିପାରିବେନି। ସେହିପରି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ଦୁର୍ନୀତିରେ ବୁଡ଼ି ରହିଥିବା ଲୋକଙ୍କ ଭାରରେ ଓଡ଼ିଶା ଭାରାକ୍ରାନ୍ତ ହୋଇଥିବାରୁ ଏଠାରେ ଇଡି ସିବିଆଇର ଆବଶ୍ୟକତା ରହିଛି ବୋଲି ଜୟନାରାୟଣ କହିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଆଉ ଜୟନାରାୟଣଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ମୁକିମ କହିଛନ୍ତି ଖଣିଜ ଦ୍ରବ୍ୟଠୁ ନେଇ ବ୍ଲାକ୍ରୋଜ୍ ପର୍ଯ୍ୟନ୍ତ ଅନେକ ଦୁର୍ନୀତିର ଗନ୍ଥାଘର ଓଡ଼ିଶା, ତେଣୁ ଏସବୁର ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି। ନିଶ୍ଚିତ ଆବଶ୍ୟକତା ତ ନିଶ୍ଚିତ ଅଛି, ଦୁର୍ନୀତି ଓଡ଼ିଶାରେ ତାର ଚରମ ସୀମାରେ ଅଛି। ମୋତେ ତ ଆବଶ୍ୟକତା ଉପଲବ୍ଧି ହେଉଛି ଯେ ଏଥିରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦୁର୍ନୀତି ଭାରରେ ପୁରା ଭାରାକ୍ରାନ୍ତ ହୋଇଗଲାଣି ଓଡ଼ିଶା। କୋଭିଡ ସମୟରେ ହଜାର ହଜାର ଟ୍ରକ୍ ଖଣିଜ ସମ୍ପଦ ଚଳଚାଳନ ହେଲା, ବ୍ଲାକ୍ ରୋଜ୍ ଠୁ ନେଇକି ଆଜି ପର୍ଯ୍ୟନ୍ତ, ଏବଂ ଯେତେ ଦୁର୍ନୀତି ବର୍ତ୍ତମାନ ସରକାରୀ ସ୍ତରରେ ହେଉଛି, ଯେଉଁମାନେ ମନ୍ତ୍ରୀ ଯନ୍ତ୍ରୀ ଅଛନ୍ତି ସରକାରଙ୍କ ବଡ଼ ପଣ୍ଡାମାନେ, ଯେଉଁମାନେ ଯେପରି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏଠି ଇନକ୍ୱାରୀର ଆବଶ୍ୟକତା ଅଛି। ସେଟା ଆମ ପାର୍ଶ୍ୱ ପର୍ଯ୍ୟନ୍ତ ସେ କିଛି ଦେଇପାରିବେ ନା। ସେଭଳି ଆସନ୍ତା ସପ୍ତାହରେ ଓଡ଼ିଶା ଆସିବାକୁ ଥିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି ବିଜେପି କ୍ୟାମ୍ପ। ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ନଡ୍ଡାଙ୍କ ଗସ୍ତ ସମୀକ୍ଷା କରିଥିବା ବେଳେ 23 ତାରିଖରେ ଓଡ଼ିଶା ଆସି ନଡ୍ଡାଙ୍କ ଗସ୍ତ ସମେତ ସଂଗଠନର ସମୀକ୍ଷା କରିବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ତେବେ ବିଜେପି କ୍ୟାମ୍ପରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 29-30ରେ ଓଡ଼ିଶା ଆସିବେ ଜେପି ନଡ୍ଡା। ପ୍ରାୟ 25,000 କର୍ମକର୍ତ୍ତାଙ୍କୁ ମନ୍ତ୍ର ଫୁଙ୍କି ଓଡ଼ିଶାରେ 24 ନିର୍ବାଚନର ବିଗୁଲ ବଜାଇବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। 25,000 କାର୍ଯ୍ୟକର୍ତ୍ତାଙ୍କ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ହର ବୁଥ ପର ତିନ କାର୍ଯ୍ୟକର୍ତ୍ତା ଯୋ ହେଁ ଉନକା ଏକ ସମ୍ମେଳନ ହୋଗା ଜିସକୋ ଓ ଆଡ୍ରେସ କରେଙ୍ଗେ। ଉସକେ ବାଦ ଯହାଁ ପର ଯୋ ଏମପି ହେଁ ଏମଏଲଏ ହେଁ ଉନକି ସାଥ ବୈଠେଙ୍ଗେ। 23 ତାରିଖ ଆସି 23 ତାରିଖ ଟେଣ୍ଟେଟିଭ ତାଙ୍କ ପ୍ରୋଗ୍ରାମ ଆସିଛି, 23 ତାରିଖ ଦିନ ସେ ଆସିବାର ସମ୍ଭାବନା ଅଛି। କେନ୍ଦ୍ରମନ୍ତ୍ରୀମାନଙ୍କଠୁ ନେଇ କେନ୍ଦ୍ରୀୟ ନେତୃତ୍ୱମାନଙ୍କର ଓଡ଼ିଶାକୁ ଏଭଳି ତୁଫାନୀ ଗସ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। 50% ଭୋଟ ହାତେଇବା ଲକ୍ଷ୍ୟ ସହ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମକୁ ନେଇ 37,000 ବୁଥରେ ଆନ୍ଦୋଳନର ଖସଡ଼ା ପ୍ରସ୍ତୁତ କରିଛି ବିଜେପି। କୁହାଯାଉଛି ମାସକ ତଳେ ଓଡ଼ିଶା ଆସି ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ସହ ବିଜେପିର ଦକ୍ଷ ସାଂଗଠନିକ ଚେହେରା ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦେଇଥିଲେ ରାଜନୈତିକ ଚାଣକ୍ୟ ତଥା ଗୃହମନ୍ତ୍ରୀ ଅମିତ ଶାହ। ଆଉ ଏବେ ଶାହାଙ୍କ ଷ୍ଟ୍ରାଟେଜିକୁ 24 ଟ୍ରାକ୍ରେ ଦୌଡ଼ାଇବାକୁ ଓଡ଼ିଶା ଆସୁଛନ୍ତି ନଡ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।